ପ୍ୟାକେଟ୍ର ନଡ଼ିଆ ତେଲ ତ ସମସ୍ତେ କିଣିକି ଲଗାଉଛନ୍ତି, କିନ୍ତୁ ଆପଣ କେବେ ନଡ଼ିଆ ତେଲ ଘରେ ବନେଇଛନ୍ତି କି? ଆଜି ମୁଁ ଆପଣଙ୍କୁ କହିବି କେମିତି ଘରେ ପୁରା ଟ୍ରାଡିସନାଲ୍ ୱେରେ ନଡ଼ିଆ ତେଲ ବାହାର କରିପାରିବେ, ସେ ବି ବହୁତ ଜଲ୍ଦି। So let's start. Normally ଶୁଖିଲା ନଡ଼ିଆରେ ତେଲ ବାହାର କରାଯାଏ। ସୋ ଏଠି ମୁଁ ଗୋଟେ ଶୁଖିଲା ନଡ଼ିଆକୁ 2 ଘଣ୍ଟା ପାଇଁ ପାଣିରେ ଭଲସେ ଭିଜେଇକି ରଖିଦେଇଛି, ଯାହାଦ୍ୱାରା ଏଇଟା ଟିକେ ସଫ୍ଟ ହେଇଯିବ ଆଉ ଆରାମସେ ଆମେ ତାକୁ କୋରିପାରିବା। ଏବେ ନଡ଼ିଆକୁ ଆମେ ଭଲ ଭାବରେ କୋରିଦେବା। ଏବେ ଆମର ପୁରା ନଡ଼ିଆ କୋରା ସରିଲା। ଶୁଖିଲା ନଡ଼ିଆରୁ ଯେତିକି କୋରି ନ ହେଇପାରିବ ତାକୁ ଆମେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା ଏଇ ସ୍ମଲ୍ ଜାର୍ରେ। ଏବେ ଆମେ ଗ୍ୟାସ୍ରେ ଅଳ୍ପ ପାଣି ଉଷୁମ କରିବା। ଆଉ ତାପରେ କୋରିକି ରଖିଥିବା ନଡ଼ିଆକୁ ସେଇ ପାଣିରେ ପକାଇ ଭଲସେ ଆମେ ଚକଟି ଦେବା। ଏବେ ତାକୁ ଆମେ ଭଲସେ ଚିପୁଡ଼ିକି କୋରା ଆଉ ପାଣି ଅଲଗା କରିଦେବା। ଏଇଟା ହିଁ ହେଉଛି କୋକୋନଟ୍ ମିଲ୍କ, ଯେଉଁଟାକି ଆମେ କିଛି ରୋଷେଇରେ ବ୍ୟବହାର କରିଥାଉ। ରନ୍ଧା ନଡ଼ିଆ ତେଲ ଆପଣଙ୍କ ସ୍କିନ୍କୁ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରେ। ନଡ଼ିଆ ତେଲରେ ରୋଷେଇ କଲେ ଏହା ପେଟ ପାଇଁ ବହୁତ ଭଲ। ଯଦି ଦେହ କୁଣ୍ଡେଇ ହେଉଥିବ ବା ଏକ୍ଜିମା ହେଇଥିବ, ଡେଲି ରନ୍ଧା ନଡ଼ିଆ ତେଲ ଲଗେଇଲେ ଜଲ୍ଦି ଭଲ ହେଇଯିବ। ଏବେ ଆମେ ଗୋଟେ ବଡ଼ ମେଲା ଜାଗାରେ ଏଇ କୋକୋନଟ୍ ମିଲ୍କକୁ ଭଲସେ ଛାଣିଦେବା। ଚୁଟି ପାଇଁ ରନ୍ଧା ନଡ଼ିଆ ତେଲ ହେୟାର ଡ୍ୟାମେଜ୍ରୁ ରକ୍ଷା କରେ। ଏଇଟା ଗୋଟେ ଇଫେକ୍ଟିଭ୍ I makeup remover. ଶୀତ ଦିନରେ ୟାକୁ ଆପଣ ଲିପ୍ ବାମ୍ ପରି ମଧ୍ୟ ୟୁଜ୍ କରିପାରିବେ। ଫୁଟିବ କୋଉଟା? ଏଇଟା। ଆଉ ଯୋଉ ନଡ଼ିଆଟା ଧରିଛ ହାତରେ? ଫିଙ୍ଗା ହବ। ଆଉ ସେଗୁଡ଼ା ଯୋଉ ଚିପୁଡ଼ିକି ଯୋଉ ବାହାର କରିଛ? ଫିଙ୍ଗା ହବ। ତା ଦେହରେ ବାହାରିବନି? ନା। ଏବେ ଆମେ ହାଇ ଫ୍ଲେମ୍ରେ ଏଇ ନଡ଼ିଆ ରସକୁ ଫୁଟେଇବା, ପାଣି ପୁରା ମରିବା ଯାଏ। ଏବେ ନଡ଼ିଆ ରସଟି ଫୁଟିଲାଣି, ତାକୁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ଯଦି ଆପଣଙ୍କ ପିଲା କଥା ହେଇନାହିଁ, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସ୍ପିଚ୍ ଥେରାପି ରିଲେଟେଡ୍ ବହୁତ ସାରା ଆକ୍ଟିଭିଟିଜ୍ ଆଉ ଏକ୍ସରସାଇଜେସ୍ ମୁଁ ପୋଷ୍ଟ କରିଛି, ସେସବୁ ଆପଣଙ୍କ ପିଲାକୁ ଘରେ ନିଶ୍ଚୟ କରାଇବେ। ମଝିରେ ମଝିରେ ତାକୁ ଗୋଳଉଥିବେ ନିଶ୍ଚୟ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ତେଲ ଅଲମୋଷ୍ଟ ଟିକେ ଟିକେ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏଇ ହ୍ୱାଇଟ୍ କଲର୍ଟା ପୁରା ରେଡ୍ କଲର୍ ହେଇଯିବ। ଏବେ ନଡ଼ିଆ କୋରାକୁ ଟିକେ ସାଇଡ଼୍ କରିଦେବେ, ଯାହାଦ୍ୱାରା କି ତେଲଟା ଗୋଟେ ବୋହିକି ଗୋଟେ ସାଇଡ଼୍ ହେଇଯିବ। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ଆକୁ ଗୋଟେ ସାଇଡ଼୍ କରିକି ଏମିତି ଟିକେ ଢଳିକି ରଖିଦେବା, ତେଲ ଗୁଡ଼ା ସବୁ ବୋହିଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଦେନ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଏବେ ଆମେ ଯେତିକି କୋରା ରହିଗଲା ତାକୁ ଏଇ କନାରେ ଭଲସେ ଆମେ ଛାଣିଦେବା। ଏଠି ମୁଁ ଗୋଟେ ଶୁଖିଲା ନଡ଼ିଆ ୟୁଜ୍ କରିଛି, ସେଇ ଲାଗି ଏତିକି ନଡ଼ିଆ ତେଲ ବାହାରିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ପୁରା ଟ୍ରେଡିସନାଲ୍ ୱେରେ ହୋମ୍ ମେଡ୍ ରନ୍ଧା ନଡ଼ିଆ ତେଲ। See you in the next video. Till then, take care. Bye bye. Bye bye.